ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି। ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଖବର ଉପରେ। ଛତ୍ରପୁର ୟୁଥ୍ ମାସ ସେବା ସଂଘ ପକ୍ଷରୁ 72ତମ ସ୍ୱାଧୀନତା ଦିବସ ପାଳିତ। ଛତ୍ରପୁର ୟୁଥ୍ ମାସ ସେବା ସଂଘ ପକ୍ଷରୁ 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ତିରଙ୍ଗା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଦେବବ୍ରତ ସାହୁ, ସଂଘର ପରାମର୍ଶଦାତା ଆୟୁବ ଖାନ ପ୍ରମୁଖ ଯୋଗ ଦେଇଥିଲେ। ସହରର ବିଶିଷ୍ଟ ବ୍ୟକ୍ତି, ଛାତ୍ରଛାତ୍ରୀ ଓ ବିଭିନ୍ନ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତାଙ୍କ ବଳିଦାନ ଦେଇକରି ଆମେ ଆଜାଦି ଆଜି ଦେଇଛନ୍ତି କି ଆମେ ସମସ୍ତେ ଆଜାଦିରେ ଶ୍ୱାସ ନେଉଛୁ। ସଂଘର ସଭାପତି ଡକ୍ଟର ବର୍ଣ୍ଣମାଳୀ ନେପାକ, ସମ୍ପାଦକ ସୟଦ ମୁକ୍ତାର, ତ୍ରିଲୋଚନ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛତ୍ରପୁର ବ୍ୟୁରୋ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।